ଉପରେ ପୁଣି ଗର୍ଜିଲେ ଶିକ୍ଷକ। ସମାନ କାମକୁ ସମାନ ଦରମା ଦାବିରେ ରଣହୁଙ୍କାର। ଛଅ ଦଫା ଦାବି ନେଇ ଆନ୍ଦୋଳନରେ ଭୋକେସନାଲ ଟିଚର। ରାଜଧାନୀ ରାଜରାସ୍ତାରେ ଧନ୍ଦାମୂଳକ ଶିକ୍ଷକଙ୍କ ବିକ୍ଷୋଭ। ଭୋକେସନାଲ ଟ୍ରେନର ମାନଙ୍କର ଗଣଧାରଣା। ପୂର୍ବରୁ ବାରମ୍ବାର ନିଜର ଅଭିଯୋଗ ଜଣାଇଲେ ବି କୌଣସି ସୁଫଳ ନ ମିଳୁଥିବାରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକଙ୍କ ଧାରଣା। 2016 ମସିହାରୁ ଆରମ୍ଭ କରି ଆଜି ଯାଏଁ ନିରବଚ୍ଛିନ୍ନ ଭାବେ ସମସ୍ତେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେହି ଅନୁସାରେ ଦରମା ପ୍ରାପ୍ୟ ହେଉନଥିବା ଅଭିଯୋଗ ହୋଇଛି। ସେଠି ତୃତୀୟ ପାର୍ଟି ଦ୍ୱାରା ନୁହେଁ, ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଆମର ଯେଉଁ ବେସରକାରୀ ସଂସ୍ଥା ଆସିକି ଆମର ନେଉଛନ୍ତି, ଆମକୁ ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି, ବହୁତ ହଇରାଣ ହରକତ କରୁଛନ୍ତି, ଯାହାଫଳରେ ମୁଁ ବି ବ୍ୟକ୍ତିଗତ ସ୍ତରରେ ବହୁତ ସଫର ହୋଇଛି, ବହୁତ ପ୍ରୋବ୍ଲେମ୍ର ଶିକାର ହେବା ସାଙ୍ଗେ ସାଙ୍ଗେ ମୁଁ ବହୁତ ଥର ମଧ୍ୟ ଆମର ଉପରିସ୍ଥ ଅଫିସର ଅଧିକାରୀମାନଙ୍କ ମଧ୍ୟ ଯାଇକି ଭେଟ ହୋଇଛି। ସେମାନେ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ। ତେଣୁ ସରକାରଙ୍କ ଭିତରେ ଆମକୁ ଏଇଟା ଆଗକୁ ଆମକୁ କରିବାକୁ ପଡ଼ିବ ଯେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଗୋଟେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ଭିତରେ ଅଣାଯାଉ, ଯାହାଫଳରେ ଆମେ ଉତ୍ତମ ଶିକ୍ଷା ଦେବା ସାଙ୍ଗେ ସାଙ୍ଗେ ପିଲାଙ୍କର ଭବିଷ୍ୟତ ଗଢ଼ିବା ସାଙ୍ଗେ ସାଙ୍ଗେ ଆମେ ଆମର ଜୀବନ ଜୀବିକା ମଧ୍ୟ ଗଢ଼ିପାରିବୁ। ରାଜ୍ୟରେ ଏବେ ପାଖାପାଖି 2044 ଧନ୍ଦାମୂଳକ ଟ୍ରେନର ରହିଛନ୍ତି। ଅନେକ ଶିକ୍ଷକଙ୍କୁ ନିୟମିତ ଦରମା ମିଳୁନାହିଁ। ସେପଟେ ରାଜ୍ୟ ସରକାର ଅନେକ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଠିକା ନିଯୁକ୍ତିର ଆଖ୍ୟା ହଟାଇ ନିୟମିତ କରିଛନ୍ତି। ଦରମା ମଧ୍ୟ ବୃଦ୍ଧି ହୋଇଛି, କିନ୍ତୁ ଧନ୍ଦାମୂଳକ ଶିକ୍ଷକଙ୍କୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ଆମେ ତାଙ୍କ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମ ଭବିଷ୍ୟତ ଅନ୍ଧାରେ। ସେଥିପାଇଁ ଆପଣ ଦେଖିପାରୁଥିବେ ଆମେମାନେ ସମସ୍ତେ ଆଜିଠୁ କଳା ବ୍ୟାଚ୍ ପରିଧାନ କରିଛୁ। କାହିଁକି କଳା ବ୍ୟାଚ୍ ପରିଧାନ କରୁଛୁ ନା, ସରକାର ମାସେ ତଳେ ସମସ୍ତଙ୍କୁ ରେଗୁଲାର କରାଇଲେ ଆଉଟସୋର୍ସିଂ, କିନ୍ତୁ ଆମମାନଙ୍କୁ ଦେଖନ୍ତୁ ଅନ୍ଧାରେ ରଖିଦେଲେ। ତେଣୁ କଳା ବ୍ୟାଚ୍ ପିନ୍ଧିକି ଆମେ ବିରୋଧ କରୁଛୁ। ଏ କଳା ବ୍ୟାଚ୍ ଆମେ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନଥିବେ ଆମେ ଏମିତି ପରିଧାନ କରି ଚାଲିବୁ। ପ୍ରଥମ ହେଉଛି ଆମର ଭିଟିପିକୁ ଉଠାଯାଉ, ଦ୍ୱିତୀୟ ହେଉଛି ଆମକୁ ସରକାରୀ ବ୍ୟବସ୍ଥା ଭିତରକୁ ନିଆଯାଉ, ଶିକ୍ଷା ବ୍ୟବସ୍ଥା ଯେଉଁଟା ଅଛି ସେ ଭିତରକୁ ନିଆଯାଉ। ତୃତୀୟ ରହିଛି ଆମ ପାଇଁ ସ୍ୱତନ୍ତ୍ର କିଛି ଜବ୍ ପଲିସି ଦିଆଯାଉ, ଏମିତିକି ଆମର ଗୋଟେ ମାଟ୍ରିନିଟି ଲିଭ୍ ମଧ୍ୟ ନେବାର କ୍ଷମତା ନାହିଁ, ଟ୍ରାନ୍ସଫର୍ କେସ୍ ବି ନାହିଁ, ଆମମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ଏମିତିକି ଇରେଗୁଲାର ପେମେଣ୍ଟ ମଧ୍ୟ 12 ମାସ 10 ମାସ ପର୍ଯ୍ୟନ୍ତ ଆମକୁ ମାନେ ରଖାହେଉଛି ବିନା ପେମେଣ୍ଟରେ। ତେବେ ଆମ ଆମ ପରିବାର କେମିତି ଭରଣ ପୋଷଣ କରିବୁ? ଜଣେ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏଠି ଏମ୍ଟେକ୍ ବିଟେକ୍ ଡିପ୍ଲୋମା ଏଇ ଟାଇପ୍ର ଷ୍ଟୁଡେଣ୍ଟ ଆମର ସ୍କେଲ୍ ପିଜିଟି ଟାଇପ୍ର ହେବା ଦରକାର। ଆମେ ଏବେ ବର୍ତ୍ତମାନ ଗୋଟେ ପିଅନଠୁ ବି ହୀନ ରହିଛୁ, ତେଣୁ ଆମକୁ ସରକାରୀ ବ୍ୟବସ୍ଥା ଭିତରେ ସ୍ୱତନ୍ତ୍ର ଭାବରେ କିଛି ମାନ୍ୟତା ଦିଆଯାଉ। ଶିକ୍ଷାର ବିକାଶ ପାଇଁ ସରକାର ସବୁବେଳେ ଚେଷ୍ଟିତ ବୋଲି ଦାବି କରି ଆସୁଛନ୍ତି, କିନ୍ତୁ ଅନ୍ୟପଟେ ଦୀର୍ଘଦିନ ହେବ ଆନ୍ଦୋଳନରେ ବସିଥିବା ଶିକ୍ଷକ ସଂଘର ଦାବି ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।